ଭଦ୍ରକ ମନ୍ତେଇ ନଦୀରେ ଡଙ୍ଗା ବୁଡ଼ି ଏଥିରେ କୌଣସି ଯାତ୍ରୀଙ୍କର କ୍ଷତି ହୋଇନାହିଁ। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ କୂଳରେ ପହଞ୍ଚିଛନ୍ତି। ଛଅଟି ବାଇକ୍ ମଧ୍ୟ ଉଦ୍ଧାର ହୋଇଛି। ଆଜି ପୂର୍ବାହ୍ନରେ ମନ୍ତେଇ ଘାଟରେ ଦେଶୀ ଡଙ୍ଗାରେ ପ୍ରାୟ 30 ଜଣ ଯାତ୍ରୀ ନଦୀ ପାର ହେଉଥିଲେ। କୂଳରୁ କିଛି ବାଟ ଯିବା ପରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଅଳ୍ପ ପାଣି ଥିବାରୁ ସବୁ ଯାତ୍ରୀ କୂଳରେ ପହଞ୍ଚି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଡ଼ି ଯାଇଥିବା ଛଅଟି ବାଇକ୍କୁ ମଧ୍ୟ ଉଦ୍ଧାର କରାଯାଇଛି।